ପଣ୍ଡା ଅତିରିକ୍ତ ତହସିଲଦାରଙ୍କ ଘରେ ଭିଜିଲାନ୍ସ ରେଡ୍ ପଛରେ ମନ୍ତ୍ରୀ ନବ ଦାସ କି? ମନ୍ତ୍ରୀ ନବ ଦାସଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ଅତିରିକ୍ତ ତହସିଲଦାର। ତାକୁ ମାନସିକ ନିର୍ଯାତନା ଦିଆଯାଉଥିଲା, ଧମକ ଚମକ ବି ଦିଆଯାଉଥିଲା। ମନ୍ତ୍ରୀଙ୍କ ଇସାରାରେ ହୋଇଥିଲା ରେଡ୍। ଅତିରିକ୍ତ ତହସିଲଦାର ଶାରଦା ମହାରଣାଙ୍କ ଘରେ ଭିଜିଲାନ୍ସ ରେଡ୍ ପଥରେ ମନ୍ତ୍ରୀ ନବ ଦାସ 1,20,000 ଟଙ୍କା ନେବା ବେଳେ ଧରିଥିଲା ଭିଜିଲାନ୍ସ। ପୋଖରୀ ଖୋଳା ପାଇଁ ଅତିରିକ୍ତ ତହସିଲଦାର ଅଶୋକ ପଟେଲଙ୍କ ଠାରୁ 4,00,000 ଟଙ୍କା ଦାବି କରିଥିବା ଅଭିଯୋଗ ହୋଇଛି। କିନ୍ତୁ ଅତିରିକ୍ତ ତହସିଲଦାରଙ୍କ ଅଭିଯୋଗ ନବ ଦାସ ଭିଜିଲାନ୍ସ ରେଡ୍ କରାଇବାର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଏଇ ଯେଉଁ କେସ୍ରେ ଏଇଟା ଗୋଟେ ବହୁତ ବଡ଼ କେସ୍ ହେଇଥିଲା, ଯେଉଁଥିରେ କି ମିନିଷ୍ଟର ଆମର ଯିଏ ଅଛନ୍ତି ନବ ଦାସଙ୍କର କାଫି ପ୍ରେସର ଥିଲା ମୋ ଉପରେ, ଆଉ ମୋତେ ବହୁତ ସାରା ଧମକି ଚମକି ବି ଦିଆହେଇଥିଲା। ଆଜି ବି ଆଫ୍ଟରନୁନ୍ରେ ମୁଁ ସର୍କୁଲେଟର ସାର୍ଙ୍କ ସହିତ ଏଇ ମ୍ୟାଟରକୁ ନେଇ ଡିସ୍କସ୍ କରିଥିଲି, ତ ଫାଇନ୍ ପେନାଲ୍ଟି ଯେଉଁ ଏମାଉଣ୍ଟରେ ଆସିବା ପାଇଁ ସେ ସାର୍ ମୋତେ ଯେଉଁ ଭଳିଆ ଗାଇଡ଼ାନ୍ସ ଦେଇଥିଲେ ଏକର୍ଡିଂଲି ମୁଁ ସେଇଟା ତୁମକୁ କହିଥିଲି କରିବା ପାଇଁ। ବଟ୍ ଜିନିଷ ହେଲା କି ସେ ସମ୍ପର୍କ ବାନ୍ଧିକି ମାନେ ମିଛରେ ଜାଣିକିରି ମାନେ ଗୋଟେ ମୋତେ ହାରାସ୍ କରିକି ଭିଜିଲାନ୍ସ ଥ୍ରୁରୁ ମାନେ ଏଇଟା ମୋର ବଦନାମ କରିବା ପାଇଁ ସେ ଚାହିଁଛନ୍ତି। ଠିକ୍ ଅଛି, ଯେଉଁଟା ବି ଆମର କାଗଜପତ୍ରରେ କାମ ସେଇଟା ଆମେ କରିବୁ। 20,000 ଟଙ୍କା ସେଟା ରିସିଭ୍ ଦିଆଯାଇ ତାକୁ ଲାଞ୍ଚ ଦିଆହେଇଛି। ସେଟା ରଏଲ୍ଟି ପେନାଲ୍ଟି ପାଇଁ ବିଲ୍ କଟା ହେଇଥାନ୍ତା, ସେଟା ଆମେ ଅଫିସିଆଲି ଦେଇଥାନ୍ତୁ। ଆଗରୁ କିଛି ଅଭିଯୋଗ ଥିଲା କି ଏଭଳି ଓଡ଼ିଶା ତହସିଲଦାରଙ୍କ ନାଁରେ? ନା, ଆମ ନାଁରେ କୌଣସି ଅଭିଯୋଗ ନାହିଁ। ତହସିଲଦାରଙ୍କ ନାଁରେ କିଛି ଅଭିଯୋଗ ଥିଲା କି? ନାଇଁ, ଆପଣ କିଛି ଶୁଣିବାକୁ ପାଇଥିଲେ କି? ପ୍ରଥମ ଥର ମୁଁ ତହସିଲଦାର ଅଫିସରେ ଏଇଟା ଆସିକିରି ଏ ପରିସ୍ଥିତିରେ ପଡ଼ିଥିଲି। ସେ ବହୁତ ଟର୍ଚର୍ କରୁଥିଲେ, ମେଣ୍ଟାଲି ବହୁତ ଟର୍ଚର୍ କରୁଥିଲେ। ଭିତରକୁ ପଶିଲା ବେଳେ ସେ ଭିତରୁ କବାଟ ଖାପି ଦେଉଥିଲେ, ଆଉ ବିଭିନ୍ନ ପ୍ରକାର ମାନେ ଟର୍ଚର୍ କରୁଥିଲେ, ଜବରଦସ୍ତି କରୁଥିଲେ ପ୍ରତି ଜିନିଷଟା, ମାନେ ଯେଉଁ ଜିନିଷଟା ମୁଁ କହିଲେ କହିନି ସେ ଜିନିଷଟା ମୋତେ ବାଧ୍ୟ କରିବି କହୁଥିଲେ। ଅତିରିକ୍ତ ତହସିଲଦାର ଆହୁରି କହିଛନ୍ତି ତାକୁ ମାନସିକ ନିର୍ଯାତନା ଦିଆଯାଉଥିଲା, ଧମକ ଚମକ ବି ଦିଆଯାଉଥିଲା, ଏପରିକି ଲାଞ୍ଚ ନେବା ପାଇଁ ଚାପ ପକାଉଥିବା ଅଭିଯୋଗ କରିଛନ୍ତି ଅତିରିକ୍ତ ତହସିଲଦାର। କୁଚିଣ୍ଡା ଅଞ୍ଚଳରେ ଆଶ ରଖିବା ପାଇଁ ଜଙ୍ଗଲ ଭିତରେ ପୋଖରୀ ଖନନ କରାଯାଇଛି। ଉପଜିଲ୍ଲାପାଳଙ୍କ ସହ ଆଲୋଚନା କରି ପୋଖରୀ ଖୋଳାରେ ନିୟୋଜିତ ହାଇବା ଥାନାରେ ରଖି ପୋଖରୀ ଖୋଳା କାମ ବନ୍ଦ କରାଯାଇଥିଲା। ଏନେଇ ମନ୍ତ୍ରୀ ନବ ଦାସ ଚାପ ସୃଷ୍ଟି କରିବା ସହ ଭୟଭୀତ ମଧ୍ୟ କରୁଥିବା ଅଭିଯୋଗ କରିଛନ୍ତି ଅତିରିକ୍ତ ତହସିଲଦାର ଶାରଦା ମହାରଣା। 20,000 ସେ ଯେଉଁ କହୁଛନ୍ତି ସେ ମୋତେ କହିଲେ କି ମ୍ୟାଡ଼ାମ୍ ମୁଁ ସୋମବାର ଦିନ ଆସିପାରିବି କି ନାହିଁ, ଠିକ୍ ନାହିଁ ମୁଁ, କିନ୍ତୁ ଆପଣଙ୍କୁ ଯେଉଁଟା ଆପଣଙ୍କର ଫାଇନାଲ୍ ହେଇଛି 5,00,000 ଟଙ୍କା, ବାକି ଯେଉଁଟା ସେମାନେ ଅଣ୍ଡରଟେକିଂ ବି ଲେଖିଛନ୍ତି, ବାକି ପଇସା ଗୁଡ଼ାକ ଦିଆହେବ, କାଗଜପତ୍ରରେ ସବୁ ରେକର୍ଡ଼ ଗୁଡ଼ାକ ବି ଅଛି। ଆପଣ ଯଦି ଦେଖିଥିବେ ତାହେଲେ ଗଭର୍ଣ୍ଣମେଣ୍ଟରେ ଏନ୍ଫୋର୍ସମେଣ୍ଟ ଯେଉଁମାନେ ହେଭିଲି ଅନେଷ୍ଟଲି କରୁଛନ୍ତି ତାଙ୍କ ପାଇଁ ମାନେ ବହୁତ ଲୋକ ମାନେ ଏମିତି ବି ଅଛନ୍ତି କି ଜାଣି ଜାଣି ହଇରାଣ କରିବା ପାଇଁ ବି ଚାହୁଁଛନ୍ତି, ତ ସେଇ କ୍ଷେତ୍ରରେ ମୋତେ ଏଇଟା ହଇରାଣ କରାହେଇଛି। ତ ଯେଉଁଟା ବି ହେବ ସରକାରଙ୍କର ମାନେ ଯେମିତି ବି ଅଛି ଆଇନ କାନୁନ ଅନୁସାରେ ମୁଁ ଆଗକୁ କାର୍ଯ୍ୟରତ ଯେଉଁଟା ହେବ ସେଇଟା ମୁଁ କୋପରେଟ୍ କରିବି। କାହିଁକି ନୁହେଁ ତ ଏଇଟା ପହିଲେ କନଫର୍ମ ନୁହେଁ, ଗଣମାଧ୍ୟମ ସାମ୍ନାରେ ଆଡ଼ିସନାଲ୍ ତହସିଲଦାର ଯେନ୍ କନଫିଡେନ୍ସରେ କହିଲେ ଯେ ମୋତେ ଏଇଟା ମନ୍ତ୍ରୀ ନବ ଦାସ ଆଡ଼ୁ ଧମକ ଚମକ ହେଉଥିଲା, ପ୍ରେସରାଇଜ୍ ହେଉଥିଲା, ତାପରେ ମୁଁ ଯାଇକିରି ସବ୍ କଲେକ୍ଟର ଆଜ୍ଞାଙ୍କୁ କହିଲି, ସବ୍ କଲେକ୍ଟର ଆଜ୍ଞା ଯେନ୍ ପ୍ରକାର ଡିରେକ୍ସନ୍ ଦେଲେ ମୁଁ ସେଇ ହିସାବରେ କାର୍ଯ୍ୟ କଲି। ତାର ଅର୍ଥ ମୁଇଁ ଯାହା ବୁଝିଲି ତାଙ୍କର ବାଇଟ୍ରୁ ଯେ ସେ 5,00,000 ଟଙ୍କା ଯେନ୍ ଫାଇନ୍ କରିଥିଲେ ସେଥିର କିଛି ଅଂଶ 20,000 ଟଙ୍କା ଦିଆଯାଇଥିଲା, ସେ ଲାଞ୍ଚ ଆଏ କି ନୁହେଁ ଏବେ ପର୍ଯ୍ୟନ୍ତ କନଫର୍ମ ନୁହେଁ। ମୋର ହିସାବରେ ଏଇଟା ପୁରା ନ୍ୟାୟିକ ତଦନ୍ତ ହେବା ଦରକାର, ମନ୍ତ୍ରୀଙ୍କର ହାତ ଅଛି କି ନାଇଁ ଦେଖବାର। ଏଭଳିଆ ସରକାର ଯେଉଁ ଦୁର୍ନୀତିମୁକ୍ତ ଶାସନ ବୋଲି ଡିମ୍ଡିମ୍ ବୁଝୋଉଥିବା ସରକାରର ନିଜେ ସ୍ୱାସ୍ଥ୍ୟ ମନ୍ତ୍ରୀ ସିଧାସଳଖ ଭାବେ ଏଠି ଏଠା ସହିତ ଜଡ଼ିତ ଅଛନ୍ତି, ତା ଅର୍ଥ କ'ଣ କ'ଣ ବୁଝିବୁ ଆମେ? ସରକାର କେଉଁ ପ୍ରକାର କାମ କରୁଛନ୍ତି, ତାଙ୍କ 5G ର କ'ଣ ଭୂମିକା ଅଛି, ଏଭଳିଆ କ'ଣ ଶାସନ ଚାଲିଛି ଓଡ଼ିଶାରେ, ସେ ଦୁର୍ନୀତିମୁକ୍ତ ଶାସନ ଡିଉଣି ବୋଝୁଥିବା ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କ ସରକାରର ସେ ଦୁର୍ନୀତି କରିବା ପାଇଁ ଗୋଟେ ସରକାରୀ ଅଧିକାରୀ ଉପରେ ଚାପ ପକାଉଛନ୍ତି। ମନ୍ତ୍ରୀ ନବ ଦାସଙ୍କ ନାଁରେ ଅତିରିକ୍ତ ତହସିଲଦାର ଆଣିଥିବା ଅଭିଯୋଗର ସତ୍ୟତା ନେଇ ଏବେ ତଦନ୍ତ ଜରୁରୀ ହୋଇପଡ଼ିଛି, ତାପରେ ଯାଇ ସ୍ପଷ୍ଟ ହେବ ବାସ୍ତବିକ ଏହି ପୁରା ଘଟଣାରେ ନବ ଦାସଙ୍କ ଭୂମିକା କେତେ ଦୂର ରହିଛି। କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳକ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।